ସୋଆର ଉଦ୍ଘାଟିତ ହେଲା ଟ୍ରିପଲ୍ ଆଇର ହୀରକ ଜୟନ୍ତୀ ଜାତୀୟ ସମ୍ମିଳନୀ। ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି ରିପବ୍ଲିକ୍ ଅଫ୍ ମରିସସ୍ର ପୂର୍ବତନ ରାଷ୍ଟ୍ରପତି ରାଜକିଶୋର ପିୟର୍କ। ତିନିଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ଶିଳ୍ପ କ୍ଷେତ୍ର ଇଞ୍ଜିନିୟରିଂ ଜ୍ଞାନକୌଶଳକୁ ନେଇ ଏକ ଆନ୍ତର୍ଜାତିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଶିକ୍ଷା ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି ବ୍ୟବସ୍ଥାକୁ ପ୍ରଶଂସା କରିଥିଲେ ମରିସସ୍ର ରାଷ୍ଟ୍ରପତି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବ୍ୟକ୍ତିବିଶେଷକୁ ପୁରସ୍କୃତ କରାଯାଇଥିଲା। ଇଣ୍ଡଷ୍ଟ୍ରି ବହୁତ ଆବଶ୍ୟକ ଆମର ଇକୋନୋମିକ୍ ଗ୍ରୋଥ୍ ଅଫ୍ ଦ ନେସନ୍ ପାଇଁ, ଦେଶର ଅର୍ଥନୈତିକ ଉନ୍ନତି ପାଇଁ ଇଣ୍ଡଷ୍ଟ୍ରି ଗୋଟିଏ ବଡ଼ ଆବଶ୍ୟକତା ରହିଛି। ବଟ୍ ଏଟ୍ ଦି ସେମ୍ ଟାଇମ୍ ଇଣ୍ଡଷ୍ଟ୍ରି ଦ୍ୱାରା ଆମର ଏନ୍ଭାୟରମେଣ୍ଟ ଯେଭଳି ଭାବରେ ପ୍ରଦୂଷିତ ନ ହେବ, ଦେର୍ ବି ପ୍ରପର୍ ଗ୍ରୋଥ୍ ଅଫ୍ ଇଣ୍ଡଷ୍ଟ୍ରି ଏଜ୍ ୱେଲ୍ ଏଜ୍ ଦ୍ୟାଟ୍ ଆୱାର ଏନ୍ଭାୟରମେଣ୍ଟ ୱିଲ୍ ବି ପ୍ରୋଟେକ୍ଟେଡ୍। ସେହିଭଳି ଯୋଗୁଁ ଗୋଟେ ସିନ୍ଥେସିସ୍ ଦରକାର, ସେ ପାଇଁ ଆମର ଏଠି ଯେଉଁ ସେମିନାରରେ ଯେଉଁମାନେ ସବୁ ପେପର୍ ପ୍ରେଜେଣ୍ଟ କରିବେ, ଇଣ୍ଡଷ୍ଟ୍ରିଆଲ ସାଇଣ୍ଟିଷ୍ଟମାନେ ସବୁ ଆସିଛନ୍ତି, ଆଇ ଥିଙ୍କ୍ ସମ୍ ଗୁଡ୍ ପ୍ରୋଜେକ୍ଟ ୱିଲ୍ ବି କମିଂ ଆଉଟ୍ ଅଫ୍ ଦ୍ୟାଟ୍।